ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ଆଜି ଆମେ ଗୋଟେ ମାନେ ଦୀପାବଳି ଦିନ କେଉଁ ମନ୍ତ୍ର, ମା ଲକ୍ଷ୍ମୀଙ୍କର ପୂଜା କଲାବେଳେ ଯେଉଁ ମନ୍ତ୍ର କରିବା, ଗୋଟେ ମନ୍ତ୍ର ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କର ମାନେ ପୂଜା ବହୁ ମାତ୍ରାରେ ସଫଳ ହେଇଥାଏ। ସେ ମନ୍ତ୍ରକୁ ଆପଣ କଲେ, ଆପଣ ସିମ୍ପଲି ଆପଣ ଯାହା ଯେମିତି ନର୍ମାଲି ପୂଜା କରିବେ, କିନ୍ତୁ ଏ ମନ୍ତ୍ରଟାକୁ ଆପଣ 11 ଥର ହେଉ କି 21 ଥର ହେଉ କିମ୍ବା 108 ଥର ଆପଣ ପଢ଼ିବେ। ସେତିକି କଲେ ମାନେ ଦୀପାବଳିର ପୂଜା ବହୁତ ସଫଳ ହେଇଥାଏ ଆଉ ବହୁତ ମାନେ ସହଜରେ ଉପାୟ ଏଇଟା ଆପଣଙ୍କୁ। ଠିକ୍ ଅଛି, ତ ଆପଣ ମନେ ରଖନ୍ତୁ। ଯଦି ଗୋଟେ ଥରେ ନ ଶୁଣିପାରୁଛନ୍ତି, ପଜ୍ ମାରିକି ଆପଣ ଆଗ ଲେଖିଦେବେ, ତାପରେ ଏଇଟା ପଢ଼ିବେ। ଶିରଦାୟୀ ଧନଦାୟୀ ବୁଦ୍ଧିଦାୟୀ ନମୋ ନମଃ, ୟଶୋଦାୟୀ କୀର୍ତ୍ତିଦାୟୀ ନମୋ ନମଃ। ଓକେ, ଆପଣ ଏଇଟାକୁ 108 ଥର କରିଲେ, ଯଦି 108 ଥର ଆପଣ କରିପାରିବେ, ସେଇଟା ମାନେ ଆମର ବହୁତ ଭଲ ମାନେ ସଫଳ ହେଇଥାଏ, ବହୁତ ଜଲ୍ଦି ବି ସଫଳ ହେଇଥାଏ, ପୂଜା ସଫଳ ହେଇଥାଏ ଆଉ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ବହୁତ ମାନେ ଇଏ କରେ, ଖୁସିରେ ରହିବେ, ହାପି ଲାଇଫ୍ କରିବେ। ଓକେ, ଆପଣ କରିକି ଦେଖନ୍ତୁ। ଯଦି ଆପଣଙ୍କୁ କିଛି ବି ମାନେ ଭଲ ଲାଗିଲା, ଆପଣଙ୍କୁ ଲାଗିଲା ଯେ କିଛି ଆପଣ ଇମ୍ପ୍ରୁଭ୍ କରୁଛନ୍ତି, ଆପଣ ଏ ମନ୍ତ୍ରଟାକୁ ପ୍ରତ୍ୟେକ ମାନେ ଗୁରୁବାରରେ ବି କରିପାରିବେ। ଲକ୍ଷ୍ମୀ ପୂଜାରେ, ଗୁରୁବାରରେ ଏଟାକୁ ସବୁବେଳେ ଟିକେ କଲେ ବହୁତ ମାନେ ଆପଣଙ୍କର ସଫଳ ସବୁ ଜିନିଷରେ ଇଏ ହେବ। ଠିକ୍ ଅଛି, ଓକେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ମୋର, ଲାଇକ୍ କରିବେ ଆଣ୍ଡ ସେୟାର କରିବେ।